କ୍ରିକେଟ ଜଗତରୁ ଆସିଲା ଗୋଟେ ବଡ଼ ଖବର। ରିଙ୍କୁ ସିଂ, ୟଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ହେଲେ ବିଶ୍ୱକପରୁ ବାହାର। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ବିଶ୍ୱକପ 2023ର ଭାରତୀୟ ଦଳରୁ ଏହି ତିନୋଟି ଖେଳାଳିଙ୍କ ସହ ଆଉ 17 ଜଣ ଖେଳାଳି ବାହାରି ଯାଇଛନ୍ତି। କାରଣ ନିକଟରେ ବିସିସିଆଇ ଏସିଆନ ଗେମ୍ସ ପାଇଁ ଭାରତୀୟ ଦଳର ଘୋଷଣା କରିଛି। ଏସିଆନ ଗେମ୍ସ ଚୀନର ହଙ୍ଗଜୁ ଠାରେ 19 ସେପ୍ଟେମ୍ବରରୁ 8 ଅକ୍ଟୋବର ଯାଏଁ ହେବ ଏବଂ ବିଶ୍ୱକପ 5 ଅକ୍ଟୋବରରୁ 19 ଅକ୍ଟୋବର ଯାଏଁ ହେବ। ଦୁହିଁଙ୍କ ସିଡ୍ୟୁଲ ଓଭରଲାପ କରୁଛି। ଏମିତିରେ ବିସିସିଆଇ କହିଥିଲେ ଯେ ଯେଉଁ ଖେଳାଳିମାନେ ୱାର୍ଲଡ କପ୍ ଖେଳିବେ ନାହିଁ, ସେମାନଙ୍କୁ ଏସିଆନ ଗେମ୍ସରେ ପଠାଯିବ। ତେବେ ଏସିଆନ ଗେମ୍ସ ଦଳରେ ଋତୁରାଜ ଗାଇକୱାଡ ଅଧିନାୟକ ଭାବେ ଅଛନ୍ତି ଏବଂ ବାକି ଦଳରେ ୟଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ଜିତେଶ ଶର୍ମା, ପ୍ରଭାସିମରନ ସିଂ, ତିଲକ ବର୍ମା, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ଶହବାଜ ଅହମ୍ମଦ, ରବି ବିଶୋଇ, ଅର୍ଶଦୀପ ସିଂ, ମୁକେଶ କୁମାର, ଅବେଶ ଖାନ, ଶିବମ ମାଭି ଏବଂ ଶିବମ ଦୁବେ ଆଦି ଅଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଏହି ଦଳଟି କିପରି ଲାଗିଲା, ତାହା ତଳେ କମେଣ୍ଟ କରି ଜଣାନ୍ତୁ।